Hi friends, welcome to my YouTube channel. ମୁଁ ତ ଭଲରେ ଅଛି, ମୁଁ ଜାଣିଛି ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଦମଦାର ରୋଷ୍ଟ ନେଇ ଆସିଛି। ଚାଲୁ ଚାଲୁ ସଂସ୍ଥା ଚାଲୁ। ସକାଳୁ ମୁଁ ମାନେ ମୋବାଇଲ ଖୋଲୁ ଖୋଲୁ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି। ଆଜି ନ୍ୟୁଜ୍ ଦେଖିଲା ବେଳକୁ ମାଗିଆ ଚୁପ୍ ସଇତାନ ମାଗିଆ ଆଜି ପୁରା ଚୁପଚାପ ଖେଳ କରିଦେଇ ମାଗିଆ ଯାଇ ଘରେ ବଇଛି। ତାକୁ ମାଗିଆ ଆଜି ପୁଲିସ ମାନେ ଆରେଷ୍ଟ କରିଦେଇଛନ୍ତି। ଆପଣମାନେ ତ ଜାଣିଥିବେ, ସିଏ କେହି ନୁହଁ, ସେ ହେଲା ଜଗବନ୍ଧୁ, ଯିଏକି ଯେଉଁ ମାଗିଆ ଟୋଟାଲ ଲିଷ୍ଟ ତିଆରି କରୁଥିଲା କେଉଁ ମାଗିଆକୁ ମୁଁ ବ୍ଲାକମେଲ୍ କରିବି। ତା ସ୍ତ୍ରୀ ଯିବ ଟୋକା ମାନେ ନେତାମାନଙ୍କ ପାଖରେ ଶୋଇବ, ଇଏ ମାଗିଆ ଭିଡ଼ିଓ କରିବ। ଇଏ ମାଗିଆ ସବୁ ଖେଳ କରିଦେଇକିରି ତା ସ୍ତ୍ରୀ ଯାଇ ଜେଲରେ ଗାଣ୍ଡି ମରଉଛି, ଇଏ ମାଗିଆ କିନ୍ତୁ ଯାଇ ପୁରା ଆରାମରେ ବୁଲୁଥିଲା। କହିଲା, ମାଗିଆ ମୋର ତ ପୋଲିସ କିଛି ବାଳ ବଙ୍କା କରିପାରିବେନି, ମୁଁ ଆରାମରେ ଘରେ ରହିଛି। ଯେତେବେଳେ ମାଗିଆ ଆରେଷ୍ଟ ହେଲା, ମାଗିଆ କାନ୍ଦିକିରି ଯେଉଁ ଗୋଡ଼ ତଳେ ପଡ଼ୁଛି ପୋଲିସ ମାଗରେ, କହୁଛି, ମାଗିଆ ମୋର ଜୀବନ ବର୍ବାଦ ହେଇଗଲା, ମୋର କିଛି ଭୁଲ ନାହିଁ, ସେଭଳି ଝିଅକୁ ମୁଁ ବାହା ହେଇ ମୋର କ୍ୟାରିୟର ବର୍ବାଦ, ମୋ ଜୀବନ ବର୍ବାଦ। ଆଉ ହେଲା ଗାଣ୍ଡି ଗଲୁ ହେଉଥିଲା ଯେତେବେଳେ ପୁରା ଆଲିସାନରେ ରହୁଥିଲୁ, ପୁରା ମାନେ ମାଗିଆ ପୁରା ଟଙ୍କା ଦରକାର, ଖାଲି ଗାଣ୍ଡି ମରାକି ନିଆଁ ପୁ। ସବୁଠୁ ବଡ଼ କଥା ହେଲା, ଜଗବନ୍ଧୁ ତ ଗାଣ୍ଡି ମାରୁଥିଲା, ସେଥିପାଇଁ ଗାଣ୍ଡି ମରେଇଲା, ସେଥିରେ ନୋ ଡାଉଟ୍। କିନ୍ତୁ କୋଶ୍ଚିନ୍ ମାର୍କ ଆସୁଛି ଏଠି, ପୋଲିସ ଏତେ ଦିନ ଯାକ କ'ଣ କରୁଥିଲା? କାହିଁକି ଟିକେ କ'ଣ ଇନଭେଷ୍ଟିଗେସନକୁ ଟିକେ ଢିଲା କରିବା ପାଇଁ? ଆରେ ଭାଇ, ତମେ ତ ଯେଉଁଦିନ ଅର୍ଚ୍ଚନା ନାକୁ ଧରିଲ, ତାକୁ ତ ଜାଣିଥିଲ ଜଗବନ୍ଧୁକୁ। ତାକୁ ଭାଇ ଥାନାକୁ ଡାକି ମାନେ ଚା ପାଣି ଦେଇକି, ଜଗବନ୍ଧୁ ବାବୁ, ବାଣ୍ଡ ବାବୁ, ଟିକେ ଆସ ଏଠି, ଟିକେ ଚା ପାଣି ପିଇବ ଆଉ ତମେ ଯାଅ। ତମକୁ ଡକରା ଯିବ, ତମେ ଆସିବ। ସେ କଣ ବାଣ୍ଡ ଅଗ ନା ଚିଫ୍ ମିନିଷ୍ଟର? ତାକୁ ମାଗିଆ ଡକରା ଯିବ, ମାଗିଆ କ୍ରାଇମ୍ କରିବ ଏଠି, ଗାଣ୍ଡି ଧନ୍ଦା କରିବ, ତାପରେ ପୁଣି ତାକୁ ଡକରା ଦେଲେ ସିଏ ଆସିବ। ତାକୁ ତ ମାଗିଆ ସିଧା ଗାଣ୍ଡିରେ ଉଇଠା ଦେଇକି ଜେଲରେ ଭର୍ତ୍ତି କରିଥାନ୍ତା, ତା ପରଦିନ ତାକୁ କୋର୍ଟ ଫରୱାର୍ଡ଼ କରିଥାନ୍ତ। ନା ବାଜି ରହିଥାନ୍ତା ବାଉଁଶ, ନା ବାଜିବ ବଇଁଶୀ। ଆଉ ଏତେ ପାଲା କ'ଣ? ଯେତେବେଳେ ମିଡ଼ିଆ ବାଲାଙ୍କ ପ୍ରେସର ପଡ଼ିଲା, ଚାରିଆଡ଼ୁ ଯେତେବେଳେ ଟୋଟାଲ ପ୍ରେସର ଆସିଲା, ସେତେବେଳେ ପୋଲିସ ବାବୁଙ୍କର ନିଦ ଭାଙ୍ଗିଲା। ନାଇଁ, ଜଗବନ୍ଧୁକୁ ଟିକେ ଆରେଷ୍ଟ ନ କଲେ ଆମ ଉପରେ ବି କୋଶ୍ଚିନ୍ ଆସିଲା। भोसड़ी के, अब तो सच बोल दे भोसड़ी के। ଏବେ ପୋଲିସ କ'ଣ କହୁଛି ନା, ଜଗବନ୍ଧୁ ଡାଏରୀରେ ହଜାର ଜଣ ନେତା, ମନ୍ତ୍ରୀ, ବଡ଼ ବଡ଼ିଆଙ୍କ ଲିଷ୍ଟ ଅଛି। କୋଉ ବାଣ୍ଡ ଡାଏରୀ? କିଛି ମାଗିଆ ଡାଏରୀ ନାହିଁ। ପୋଲିସ ଏମିତି କହିବେ, ମାଗିଆ ଦେଖିଲା ବେଳକୁ ପୁରା କୋଲାପ୍ସ। ନା ଇନଭେଷ୍ଟିଗେସନ ନା କିଛି। ଅର୍ଚ୍ଚନା ନାଗ ଯେତେବେଳେ ଆରେଷ୍ଟ ହେଲା, କିଏ କହିଲା ମାଗିଆ ଏ ନେତା ଯାଇଛି ତା ପାଖକୁ ଶୋଇବାକୁ, ସେ ନେତା ଯାଇଛି, ହଜାର ନେତାଙ୍କୁ ଗାଣ୍ଡି ମାରୁଥିଲା, ହଜାର ନେତାଙ୍କ ଠାରୁ ଗାଣ୍ଡି ମାରି ଟଙ୍କା ଆଣୁଥିଲା। ଆରେ, ଯଦି ଆଣୁଥିଲା ତାହେଲେ ଲୋକଙ୍କ ସାମ୍ନାକୁ ଆଣ, କୋଉ ନେତାମାନେ ଯାଉଥିଲେ। ଯୋଉ ନେତାମାନେ ପୁରା ଲୋକଙ୍କ ଆଗରେ ଯାଇ କହନ୍ତି, ମା ମାଉସୀ କହି ଗୋଡ଼ ତଳେ ପଡ଼ି ଯାଆନ୍ତି, ଲୋକଙ୍କୁ ବହେ ଗାଣ୍ଡି ମାରି ପଇସା ଆଣନ୍ତି। ଗାଣ୍ଡି ମରା ପଇସା ଆଣି କ'ଣ କରିବେ? ନା ଏଠି ଗାଣ୍ଡି ମରେଇବେ। ଏଠି କାହା ପାଖରେ ଅର୍ଚ୍ଚନା ନାଁକୁ ଦେବେ? ଲୋକଙ୍କ ଠାରୁ ତ ଯାହା ଗାଣ୍ଡି ମାରୁଛ ମାରୁଛ, ଛାଡ଼, ତାଙ୍କୁ କହିଲେ ନ ସରେ। ଖାଲି ଭୋଟ ବେଳେ ଯିବ, ମାଗିଆ ଗୋଡ଼ ତଳେ ପଡ଼ିଯିବେ। ତାପରେ ସେଠୁ ଭୋଟ ସରିଲା ପରେ ଲୋକଙ୍କୁ ବହେ ଯୁଆଡ଼ୁ ଯେମିତି ଆସିଲା ତାକୁ ବହେ ଗାଣ୍ଡି ମାରିବେ। ଗାଣ୍ଡି ମାରି କ'ଣ କରିବେ ନା ଅର୍ଚ୍ଚନା ନାଁ ଗାଣ୍ଡିରେ ନେଇ ପୁରେଇବେ। ଆଉ ମାଗିଆଙ୍କର କିଛି କାମ ନାହିଁ। ତେଣୁକରି ଏଠି ଅର୍ଚ୍ଚନା ନା ଠିକ୍ କରୁଛି। ଏ ମାଗିଆଙ୍କୁ ଭଲ କରି ଗାଣ୍ଡି ମାରିଛି। ଗାଣ୍ଡି ମରା ହୁଏ, ଗାଣ୍ଡି ମରା ହିଁ ଠିକ୍। ତାପରେ ଆମର ପୋଲିସ ବାବୁ କ'ଣ କରିବେ ନା, ଜଗବନ୍ଧୁଙ୍କ ଡାଏରୀରେ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ଆକ୍ସନ୍ ନେବୁ ତାଙ୍କ ଉପରେ। ତାହେଲେ ଯଦି ଜଗବନ୍ଧୁ ଡାଏରୀରେ ଯେଉଁମାନେ ଆସିବେ ଆକ୍ସନ୍ ନେବ, ଆଉ ଯେଉଁ ଆମ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଡାଏରୀରେ ଯେଉଁମାନେ ଆସିଲେ, ତାଙ୍କ କେତେ ଜଣଙ୍କ ଉପରେ ଆପଣମାନେ ଆକ୍ସନ୍ ନେଲେ? କିଛି ବାଣ୍ଡ ଆକ୍ସନ୍ ନାହିଁ। କେସ୍ କେସ୍ ବାଟରେ ଅର୍ଚ୍ଚନା ନାଗ ତା ଭିତରେ ରୁଟି ସନ୍ତୁଳା ଖାଉଛନ୍ତି। ଜଗବନ୍ଧୁ ବି ଗଲେ ତା ଭିତରେ ମିଶିକି ଦୁଇ ଜଣ ରୁଟି ସନ୍ତୁଳା ଖାଇବେ। ଆଉ ତ ଜଗବନ୍ଧୁ କୋଉଠି କାନ୍ଦି କାନ୍ଦି ଗଡ଼ୁଛି ଥାନାରେ, ମୁଁ ଟିକେ ଅର୍ଚ୍ଚନା ନାଗକୁ ଦେଖିବି। ଆଉ କାହିଁ ବାଳକୁ ଦେଖିବୁ? ଶଳା, ଟଙ୍କା ପାଇଁ ତ ତାକୁ ବାହା ହେଲୁ। ଶଳା, ମାନେ ଭାବୁଛି କୋଟିଏ ଟଙ୍କା ଯାଚିଲେ ବି ଲୋକ ଏଭଳିଆ ଯୋଗୁଁ ବାହା ହେବେନି। ତୁ କେମିତି ମାଗିଆ ବାହା ହେଉଥିଲୁ? କେବଳ ଟଙ୍କା ପାଇଁ। ଆଉ ଟଙ୍କା ପାଇଁ ତ ବାହା ହେଇଥିଲୁ, ଯିବୁ ଜେଲରେ ଟିକେ ଦୁଇ ଜଣ ଗାଣ୍ଡି ମରାମରି ହବ। ଆଉ ପୁଣି କାନ୍ଦୁଛୁ କାହିଁକି? କାନ୍ଦେ କାନ୍ଦି ନାହିଁ ରେ ମାଗିଆ। ଦୁନିଆ ଝିଅଙ୍କୁ ତମେ ବର୍ବାଦ କରୁଛ ମାଗିଆ, ତାଙ୍କୁ ବ୍ଲାକମେଲିଂ କରି। ମାଗିଆ, ତାଙ୍କର ଇଚ୍ଛା ନଥିଲେ ବି ନେଇ ତାଙ୍କୁ ମାଗିଆ ଜବରଦସ୍ତି ନେଇ ନେତାମାନଙ୍କ ଉପରେ ଶୋଇଛ। ତାଙ୍କ ଆଖିର ଲୁହ ଆଜି ମାଗିଆ ତମମାନଙ୍କ ଉପରେ ପଡୁଛି। ତମେ ଦୁଇ ଜଣ ଗାଣ୍ଡି ମରିବନି, ଆଉ କ'ଣ ଗାଁ ବାଲା ଲୋକ ଗାଣ୍ଡି ମରିବେ? समझ रहे हो? समझ रहे हो आप? ଜଗବନ୍ଧୁ ଅର୍ଚ୍ଚନା କଥା ଛାଡ଼, କାହିଁକିନା ସେମାନେ ଅଭାବରେ ଥିଲେ, ଅଭାବରୁ ସ୍ୱଭାବ ନଷ୍ଟ। ସେମାନେ ହୁଏତ ଜାଣିପାରିଲେନି ଭଲ ବାଟଟା କୋଉଟା, ଗୁଡ୍ ୱେଟା କୋଉଟା। ସେମାନେ ଖରାପ ବାଟକୁ ପଳେଇଲେ, କେବଳ ପଇସା ପାଇଁ ହିଁ ପଳେଇଲେ। କିନ୍ତୁ ତମେ ମା ଘିଆ ଯୋଉ ପୁରା ସ୍ୱଚ୍ଛ ନେତା ଦେଖଉଛ, ମା ଘିଆ ପୁରା ଖାଲି ମାଆକୁ ସମ୍ମାନ, ମା ସଶକ୍ତିକରଣ, ନାରୀ ସଶକ୍ତିକରଣ, ବାଳ ସଶକ୍ତିକରଣ ଯୋଉ ମା ଘିଆ କରୁଛ, ମା ଘିଆ ଯୋଉ ଭଲେଇ ଦେଖଉଛ, ତମ ମା ଘିଆ ଯଦି ଠିକ ଦମ ଥିବ, ମାଗି ତାଙ୍କ ନେତାଙ୍କ ନାଁ ଯଦି ପଳେଇ ଆସିବ, ତମେ ମାଗିଆ କୋଉଠି ଲୁଚିବ ଏବେ? ମାଗିଆ ସେ ଦି ଜଣ ତ ଜେଲରେ ପଇଛନ୍ତି, ତମ ମାଗିଆଙ୍କର ପୁରା ଗାଣ୍ଡି ଇଣ୍ଡିକେଟର। କେମିତି ମାଗିଆ ଆମ ନାଁଟା କିନ୍ତୁ ମାନେ ନ ଆସୁ ଆଗକୁ, କାହିଁକି ନା ଚୋର ମା ଯେତେବେଳେ କାନ୍ଦେ, ସେ କବାଟ ଦେଇକି କାନ୍ଦେ। ଏ ମା ଆଜ୍ଞା ତ ଚୋରି କରିଦେଇଛନ୍ତି। ଏ ମା ଆଜ୍ଞା ଖାଲି ଘରେ ବାଳ ଚଲାଉଛନ୍ତି। କେଉଁ ପୋଲିସ ଲାଞ୍ଚ ଦେଇଦେବୁ, କାହାକୁ ଟିକେ କହିବ, ଆଜ୍ଞା, ଆମ କେସ୍ଟାକୁ ଟିକେ ଚପେଇ ଦିଅ, ଆମେ ତ ଯାହା ଗାଣ୍ଡି ମରେଇଛୁ ମରେଇଛୁ, କିନ୍ତୁ ଆମ କେସ୍ଟା ଟିକେ ହାଇଲାଇଟ୍ କରନ୍ତୁ, ଆମର ଇମେଜ୍ ରହିବନି, ଆମେ ରାସ୍ତାରେ ମାନେ ମୁହଁ ମାନେ ଟେକିକିରି ବାଟ ଚାଲି ପାରିବୁନୁ, ଆମେ ଗାଣ୍ଡି ମରେଇ ଯିବୁ ପୁରା, ଆମ କ୍ୟାରିୟର ପୁରା ସ୍ପଏଲ୍ ହେଇଯିବ, ମାନେ ଦଳ ପୁରା ବର୍ବାଦ ହେଇଯିବ। ଏ ମାଇକିଆଙ୍କର ଏଇ ଚିନ୍ତା। ସେ ଦୁଇ ଜଣ ତ ଯାହା ଜେଲରେ ଗାଣ୍ଡି ମରନ୍ତି ମରନ୍ତି, କିନ୍ତୁ ଏଠି ହେଲା ମେନ୍ ପଏଣ୍ଟ, ଯେଉଁମାନେ ତାଙ୍କ ପାଖକୁ ଯାଉଥିଲେ ତାଙ୍କୁ ମାଗିଆ ଆଗ ଧର। କାହିଁକିନା ସେମାନେ ହେଲେ ଗୋଟେ ସମାଜର ଇମେଜ୍। ତାଙ୍କୁ ମାଗିଆ ବାଛିକିରି ଲୋକମାନେ ଭୋଟ ଦେଉଛନ୍ତି, ତାଙ୍କ ଅନୁସରଣରେ ଯାଉଛନ୍ତି। ସେମାନେ ମାଗିଆ ଯେମିତି ବୁଲଉଛନ୍ତି, ଲୋକମାନେ ସେମିତି ଯାଉଛନ୍ତି। ସେମାନେ ଲୋକଙ୍କର ମାନେ ମାର୍ଗ। ତମେ ମାଗିଆ ଯଦି ଗାଣ୍ଡି ମାରିବ, ଲୋକ ତାହେଲେ କ'ଣ କରିବେ? ଲୋକ ବି ତମକୁ ଗାଣ୍ଡି ମାରିବେ। ବ୍ୟସ୍ତ ହୁଅ। ଆମର କହିବାର କଥା, ଅର୍ଚ୍ଚନା ନାଗ ଭୁଲ କଲା, ଜଗବନ୍ଧୁ ଭୁଲ କଲେ, ସେମାନେ ଜେଲକୁ ଗଲେ, କିନ୍ତୁ ମା ଆଜ୍ଞା ଏଠି ବଡ଼ ବଡ଼ିଆ ନ ଖସି ଯାଆନ୍ତୁ ସବୁ ମା ଆଜ୍ଞା ନେତାଙ୍କୁ। ସେ ଯେଉଁ ଦଳର ହୁଅନ୍ତୁ, ସେଥିରେ ଆମର କିଛି ଫରକ ପଡ଼ିବନି। ତମେ ମା ଆଜ୍ଞା ଚୋର ଦଫା ମା, ତମେ ଆଗକୁ ଆସିବା ଦରକାର। ତମକୁ ମା ଆଜ୍ଞା ଲୋକ ଜାଣିବା ଦରକାର, ତେମେ କେତେ ଗାଣ୍ଡି ମରା। ଲୋକଙ୍କୁ ମିଠା ମିଠା କହିକିରି କେମିତି ଗାଣ୍ଡି ମରାଅ, ସେଟା ଲୋକ ଜାଣନ୍ତୁ। ମା ଆଜ୍ଞା, କ'ଣ ଭାବିଛ ଏଠି ଓଡ଼ିଶା ଲୋକକୁ? ମା ଆଜ୍ଞା, ତମେ ଏଠି ଗାଣ୍ଡି ମାରିବ, ଆଡ଼େ କହୁଛ ମୁଁ ଦରମା ପାଉନି। ମା ଆଜ୍ଞା, ଦେଖିଲା ବେଳକୁ ଦରମା ମାନେ ଯାହା ଆଉଛି, ତମେ ତ ଯାଇ ଅଲଗା ଜାଗାରେ ଲଗାଉଛ, ପ୍ରାୟ ଇନଭେଷ୍ଟମେଣ୍ଟ କରୁଛ, ଆଉ ସେଥିରେ କହୁଛ ମୁଁ ଦରମା ପାଉନି। ଆରେ ଲୋକ ସେଇ ପଇସା, ଯେତିକି ପଇସା ମା ଆଜ୍ଞା ନେଇ ଅର୍ଚ୍ଚନା ନାୟକ ପଛରେ ଖର୍ଚ୍ଚ କରୁଛ, ମା ଆଜ୍ଞା, ସେତିକି ପଇସାରେ ମା ଆଜ୍ଞା ଭାବୁଛ ଓଡ଼ିଶାର ସବୁ ଲୋକ ଗୋଟେ ଗୋଟେ ଇନ୍ଦିରା ଆବାସ ପାଇଥାନ୍ତେ। ସେ ମା ଆଜ୍ଞା ଯେତିକି ଟଙ୍କା ତା ପଛରେ ଉଡ଼େଇ ନେଇଛ, ମାନେ ଏମିତି ମା ଆଜ୍ଞା ତମେ ଭାଇ ମାନେ ଓଡ଼ିଶାଟାକୁ ପୁରା କାଙ୍ଗାଳ କରିଦେଲ। ମା ଆଜ୍ଞା, ଓଡ଼ିଶା ଗରିବ ଆଜି କ'ଣ ପାଇଁ? ତମରି ମା ଆଜ୍ଞା ଏଇଭଳିଆ ଯଦି ନେତା ଥିବେ, ଓଡ଼ିଶା ଗରିବ ହେବନି ନା କ'ଣ ବାଣ୍ଡ ହବ? ଯେତିକି ଟଙ୍କା ଖର୍ଚ୍ଚ କରୁଛ, ମୁଁ ଏମିତି ଲେଖିକି ଦେବି ଯେ ସବୁ କାଲକୁଲେସନ୍ କରିବ। ମା ଆଜ୍ଞା, ଓଡ଼ିଶାର ପ୍ରତିଟି ଘରର ଲୋକ ଗୋଟେ ଗୋଟେ ଇନ୍ଦିରା ଆବାସ ପାଇବେ। ମା ଆଜ୍ଞା, ପ୍ରତିଟି ଘରର ଲୋକ ଭତ୍ତା ପାଇବେ। ମା ଆଜ୍ଞା, ଏଠି ଭତ୍ତା ଲୋକ ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି, କିଛି ପାଉନାହାନ୍ତି। ଏ ମା ଆଜ୍ଞା ସବୁ ପଇସା ନେଇ କ'ଣ କରିବେ ନା ଯାଇ ଅର୍ଚ୍ଚନା ନାୟକ ପାଖରେ ଗାଣ୍ଡି ମାରିବେ। ଆଡ଼େ କହିବେ ଆମକୁ କେନ୍ଦ୍ର ସରକାର ଗାଣ୍ଡି ମାରିଦେଲା, ଆମ ପାଖରେ ରାଜସ୍ୱ ନାହିଁ। ଆରେ ଆସିବ କୁଆଡ଼ୁ? ତମେ ତ ସବୁ ପଇସା ନେଇ ଗାଣ୍ଡି ମରାରେ ସାରିବ, ପଇସା ଆସିବ କୁଆଡ଼ୁ? औरत का चक्कर, बाबू भैया, औरत का चक्कर बहुत बेकार होता। ଏଇ ଚ୍ୟାନେଲଟି କେବଳ ରୋଷ୍ଟିଂ ଚ୍ୟାନେଲ। କେହି କାହାର ଦେହକୁ ନେବୁ, ଯାହା କହିବୁ ଆମେ ପୁରା ରୋକଠୋକ୍ କହିବୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିରେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିବ, ସାଇଡ଼୍ ମାରିଦେବେ, କିଛି ଆବଶ୍ୟକ ନାହିଁ। କିନ୍ତୁ କେହି ଦେହକୁ ନେବେନି, ଦେହକୁ ନେଲେ ବି ମୋର ଢୋ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ